ଭେଜ୍ ଚାଉମିନ୍ ରୋଲ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଚାଲନ୍ତୁ, ଆଜି ବନେଇବା veg chowmein roll. Veg chowmein roll ବନେଇବା ପାଇଁ ମୁଁ ପ୍ରଥମେ ନେଇଛି 1 କପ୍ ମଇଦା। ସେଥିରେ କିଛି ତେଲ, ଲୁଣ ଦେଇକି ଭଲ ଭାବେ ଚକୁଡ଼ି ନେଇ ଗୋଟେ do ପ୍ରସ୍ତୁତ କରିନେବା। ଏବେ ମୁଁ ନେଇଛି 200 ଗ୍ରାମ ପନିର। ପନିରକୁ ଭଲ ଭାବେ କାଟି ନେବା। ଏବେ ସେଇ କଟା ପନିରରେ 2 ଚାମଚ ଦହି, 1 ଚାମଚ ଲୁଣ, କିଛି କରି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଦେଇ ଭଲ ଭାବେ ମ୍ୟାରିନେଟ୍ କରି ଆମେ ରଖିଦେବା। ଏବେ ଆମେ ଚାଉମିନକୁ ସିଝେଇ ଦେବା। ଏବେ ମୁଁ କ୍ୟାପ୍ସିକମ୍ ନେଇଛି, ଗୋଟେ ଟମାଟର ନେଇଛି, ଦୁଇଟା ପିଆଜ ନେଇଛି। ଏବେ ଆମେ ଏହାକୁ ଭଲ ଭାବେ କାଟି ନେବା। ଏବେ କଡ଼େଇରେ ତେଲ ଗରମ କରି ଆମେ ଏବେ ଆମେ କଡ଼େଇରେ ତେଲ ଚାଉମିନ ଗରମ ରୋଲ୍ କରି ପ୍ରଥମେ ପନିରକୁ ଦେଇଦେବା। ତାପରେ କାଟି ରଖିଥିବା ପିଆଜ, କ୍ୟାପ୍ସିକମ୍କୁ ଦେଇ ଷ୍ଟଫିଂଟା ଆମେ ବନେଇ ନେବା। ଏବେ ମୁଁ ଦେଖନ୍ତୁ, ରଖିଥିବା ମଇଦାକୁ ବେଲି ନେଇଛି। ରୋଲ୍ ସେପ୍ର ବଡ଼ ଟିକେ କରି ବେଲି ନେବେ। ଏବେ ଆମେ ଏହାକୁ ଭଲ ଭାବେ ସେକି ନେବା ଦୁଇ ସାଇଡ଼୍ରୁ। ଦୁଇ ସାଇଡ଼୍ରୁ ଭଲ ଭାବେ ସେକି ହେଇଯିବା ପରେ ଆମେ ଏଥିରେ ଏବେ କିଛି ଆମେ ତେଲ ବଟର୍ ଦେବା। ପେପର୍ ଦେଇ ତେଲ ଷ୍ଟଫିଂ ଦେଇ ଦେଇ ଦୁଇ ସାରିଲା ସାଇଡ଼୍ରୁ ପରେ ସେକି ଏହାକୁ ନେବା। ଭଲ ତାପରେ ଭାବେ ଆମେ ଦୁଇ ଏଥିରେ